पर्यायर निर्णायक समय अंतिम विभाग लाइव टा कहाँ सुनी यूट्यूब रे अपना पत्थर है अपना सिटी आलम जरा देखो अपने क्यों किसी को होना देखियो क्या आइलैंड में चेक कर तो लास्ट में कल से लिंक है ना 40 जो तो कौन जो लिंक है इतने वालों को क्या असो सत्तावन बोलो ना Thank you.
ঘরে বসে দেখে একটা খরা কিনে
లేట్ అవ్వండి.
चार गोटे वाइडी आवन अच्छी सतावन छपन कौट एकावन रन आवश्यकता जुवेनाइल क्रिकेट क्लब चालीस बॉल रु एकावन रन संग्रह करने को बाकी रही जिते कि पांचटी विकेट पतन घटी जा चालीस बॉल एकावन रन देखा
ଶ୍ଲୋକ ଫର ଆରମ୍ଭ ହୋଇଯିବା ପରେ ରୋମାଞ୍ଚ ପଡ଼ିଯାଇଛି। ଉତ୍କଟା ପୂର୍ଣ୍ଣ ସମୟ ଉପନୀତ ପୁଣି ଉଭର ଖେଳ ଚାଲିଛି। ଏହାପରେ ଛଅ ଓଭର ଖେଳ ବାକି ରହିଛି। ଉଭର ପରେ ଛକା ଜରିଆରେ ନିଜର ପ୍ରତିଭାର ପରିଚୟ ଦେଇଛନ୍ତି। ସତର ପୂର୍ଣ୍ଣ ହେଉଛି, ଶହେ ରନ୍ରେ ପହଞ୍ଚି ଯାଇଛି ଦଳୀୟ ରନ୍ ସଂଖ୍ୟା ଏହି ସିଙ୍ଗିଲ୍ ପରେ। ଆଉ ମାତ୍ର ପଚାଶ ରନ୍ର ଆବଶ୍ୟକତା, ଅଡ଼ତିରିଶ ବଲ୍ରେ ପଚାଶ ରନ୍ ଆବଶ୍ୟକ କରୁଛି ଜୁଭେନାଇଲ୍ କ୍ରିକେଟ ଏକାଦଶ। ଖରାପ ଲାଇନ୍ରେ ବଲ୍, ଅତିରିକ୍ତ ଘୋଷଣା କରିଛନ୍ତି ଅମ୍ପାୟାର ରାଉତ। ଅତିରିକ୍ତ ଏକ ରନ୍ର ବୃଦ୍ଧି ଘଟିଛି ଦଳୀୟ ସ୍କୋରରେ। ଏକ ରନ୍କୁ ନେଇ ଦଳୀୟ ରନ୍ ସଂଖ୍ୟା ପହଞ୍ଚି ଯାଇଛି ଶହେ ଏକ ରନ୍ରେ। ଅଣତିରିଶ ବଲ୍, ଅଣଚାଶ ରନ୍, ବିଶ୍ୱଜିତ ମହାପାତ୍ର ଦଳ ତରଫରୁ ଉଣେଇଶତମ ଓଭର ପରବର୍ତ୍ତୀ ବଲ୍ ଦେବା ପାଇଁ ପ୍ରସ୍ତୁତ। ଗୋଟିଏ ପଟେ ଯେତେ ପ୍ରଶଂସା କଲେ ବି କମ୍ ହେବ ଜୁଭେନାଇଲ୍ କ୍ରିକେଟ ଏକାଦଶର ଅଧିନାୟକ ଅନିଲ ପରିଡ଼ା ଆଉ ଏକ ଶ୍ରେଷ୍ଠ ଇନିଂସ ଆଜି ନିଜ ଦଳ ପାଇଁ। ଯେତେ ବିପର୍ଯ୍ୟୟ ହେଲେ ମଧ୍ୟ ସୁସାହସିକ ଦୃଢ଼ତାର ସହ ଗୋଟିଏ ପଟେ ବ୍ୟାଟିଂ ଜାରି ରଖିଛନ୍ତି। ଚାଳିଶ ରନ୍ ବ୍ୟକ୍ତିଗତ ଭାବେ ସଂଗ୍ରହ କରିବା ପରେ ଦଳର ମୁଖ୍ୟ ନାୟକ ଦ୍ୱିତୀୟ ଇନିଂସର ଅନିଲ ପରିଡ଼ା ଜୁଭେନାଇଲ୍ କ୍ରିକେଟ ଏକାଦଶ ତରଫରୁ ଅପରାଜିତ ଅଛନ୍ତି ଚାଳିଶ ରନ୍ରେ। ଏଥର ସିଦ୍ଧ ଫଲ ତୁଳେ ଅଟକାଇ ଦେଇଛନ୍ତି ବୋଲର ବିଶ୍ୱଜିତ ମହାପାତ୍ର ଏବଂ ଏକ ନାଟକୀୟ ଦୃଶ୍ୟ ଦେଖିବାକୁ ମିଳିଛି ବ୍ୟାଟ୍ସମ୍ୟାନ୍ ସୁମିତ ଏବଂ ବିଶ୍ୱଜିତଙ୍କ ମଧ୍ୟରେ ରୋମାଞ୍ଚ ଆସିଯାଇଛି। ମନୋରଞ୍ଜନ ଉପଭୋଗ ସମୟ ଏବେ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ନୀତି ଅବସରରେ ମୁଁ କହି ରଖିବାକୁ ଚାହୁଁଛି ଆସନ୍ତାକାଲି ଗ୍ରାଣ୍ଡ ଫାଇନାଲ ଇଞ୍ଜିନିୟର ଉନ୍ମେଷ ସାମଲ ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବର୍ଦ୍ଧା କପ୍ 2023 ମସିହା ସାର୍ଥ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ଆନ୍ତଃଜିଲ୍ଲା ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଆସନ୍ତାକାଲି ଗ୍ରାଣ୍ଡ ଫାଇନାଲ। ଆପଣମାନଙ୍କୁ ଜଣାଥିବ ପ୍ରଥମ ଦଳ ଭାବେ ରୋଭର୍ସ କ୍ରିକେଟ କ୍ଲବ ଫାଇନାଲରେ ପହଞ୍ଚି ସାରିଛି। ଆସନ୍ତାକାଲି ସବୁ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ସାର୍ଥ କ୍ରିକେଟ କ୍ଲବ ତରଫରୁ। ଚିୟର ଗର୍ଲ, ଡ୍ୟାନ୍ସିଂ ଗର୍ଲ, ଡିଜେ ସାଉଣ୍ଡ, ଆତସବାଜି, ବାଜା ପାର୍ଟି। ମୁଖ୍ୟ ଅତିଥି ଓଡ଼ିଶା କ୍ରିକେଟ ଦଳର ପୂର୍ବତନ ଅଧିନାୟକ, ଭାରତୀୟ ଏ ଦଳ ତରଫରୁ ପ୍ରତିନିଧିତ୍ୱ କରିଥିବା ବସନ୍ତ ମହାନ୍ତି ମହୋଦୟ। ଆସନ୍ତାକାଲି ଏକ କ୍ରିକେଟମୟ ପରିବେଶରେ କ୍ରୀଡ଼ାର ଗ୍ରାମ ପାଲଟୁଥିବା ବଡ଼ଦାର ବେଳବଣ କ୍ରିକେଟ ପଡ଼ିଆ ଷ୍ଟାଡିୟମରେ ଆପଣମାନଙ୍କ ପାଇଁ, ଆପଣମାନଙ୍କର ମନୋରଞ୍ଜନ ପାଇଁ, ଉପଭୋଗ ପାଇଁ ସଦାସର୍ବଦା କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିଆସୁଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କର୍ମରେ ସାର୍ଥ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜନ କରାଯାଇଛି। ମା ଡାଳଖାଇଙ୍କ ସମ୍ମୁଖରେ ବେଲାବଣ ଯଜ୍ଞ ପଡ଼ିଆ କ୍ରିକେଟ ଷ୍ଟାଡିୟମ ରଙ୍ଗାରଙ୍ଗ ପରିବେଶ, ନବବଧୂ
बड़ी सजय हो सारी आसंता काल चूड़ान्त पर्यायर कार्यक्रम अनेक किसी कार्यक्रम आयोजन जाके एक साधारण सभार आयोजन कोड़ीतम ओभर आरंभ करते अन्यतम घातक बोलर जाहिर निमपुर आशा संचार करजीवित रखिंट मैच बढ़त नेबार द्वितीय दल भाव फाइनाल प्रवेश करने आसंता का ग्रांड फाइनाल मैच योग्यता हासिल कर लक्ष्य रही उभय दल जाहिर वारी विकेट सफलता पर उत्साहित अच्छा निज दल सपक्ष मतामत को नापी जाहिर मिडिल बाउंड्री लाइन चमत्कार क्या सहज साध्य क्या विश्वजित बुझाई सप्तम विकेट रतन घटे सात I'm gonna find you.